ଜିଏସ୍ଟି ନିୟମ ଅନୁଯାୟୀ କମ୍ପୋଜିସନ୍ ଲେଭି ସ୍କିମ୍ ହେଉଛି ଟିକସ ଆଦାୟର ଏକ ସରଳୀକୃତ ପଦ୍ଧତି, ଛୋଟ ଟିକସଦାତାଙ୍କ ପାଇଁ ଡିଜାଇନ୍ ହୋଇଛି, ଯାହାର ବାର୍ଷିକ ଏଗ୍ରିଗେଟ୍ ଟର୍ଣ୍ଣଓଭର ଏଏଟିଓ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆଠଟି ନିର୍ଦ୍ଦିଷ୍ଟ ରାଜ୍ୟରେ, 75 ଲକ୍ଷ କିମ୍ବା 1.5 କୋଟି ଟଙ୍କା ଅନ୍ୟ ରାଜ୍ୟରେ, ସାମଗ୍ରୀ ଯୋଗାଣକାରୀଙ୍କ ପାଇଁ ଏବଂ ବାର୍ଷିକ ଏଗ୍ରିଗେଟ୍ ଟର୍ଣ୍ଣଓଭର 50 ଲକ୍ଷ ଟଙ୍କା ସେବାଗୁଡ଼ିକର ସ୍ୱତନ୍ତ୍ର ଯୋଗାଣକାରୀମାନଙ୍କ ପାଇଁ। କମ୍ପୋଜିସନ୍ ଲେଭି ଯୋଜନା ହେଉଛି ସରଳତା ଆଣିବାକୁ, ଛୋଟ ଟିକସଦାତାମାନଙ୍କ ପାଇଁ ଅନୁପାଳନ ଭାରକୁ ସହଜ କରିବାକୁ। ଏହି ଯୋଜନା ଅନୁଯାୟୀ ଜଣେ ପଞ୍ଜୀକୃତ କରଦାତାଙ୍କୁ ତାଙ୍କର ବାର୍ଷିକ ଏଗ୍ରିଗେଟରର ଅଳ୍ପ ପ୍ରତିଶତ ଦେବାକୁ ପଡ଼ିବ, ତ୍ରୟମାସିକ କାରବାର ଭିତ୍ତିରେ ଟ୍ୟାକ୍ସ ଭାବରେ। ଏହିପରି ଟିକସଦାତାଙ୍କୁ ବିସ୍ତୃତ ରେକର୍ଡଗୁଡ଼ିକ ବଜାୟ ରଖିବାକୁ ପଡ଼ିବ ନାହିଁ ଏବଂ ଫର୍ମ ଜିଏସ୍ଟିଆର୍ 04ରେ ଏକ ସରଳ ବାର୍ଷିକ ରିଟର୍ଣ୍ଣ ଦାଖଲ କରିବାକୁ ପଡ଼ିବ। କମ୍ପୋଜିସନ୍ ଲେଭି ସ୍କିମ୍ ଅଧୀନରେ ପଞ୍ଜୀକରଣ ପାଇଁ ଆପଣଙ୍କର ଯୋଗ୍ୟତା ନିର୍ଣ୍ଣୟ କରିବାକୁ ପ୍ରଥମେ ଆପଣଙ୍କୁ ବାର୍ଷିକ ଏଗ୍ରିଗେଟ୍ ଟର୍ଣ୍ଣଓଭର ଗଣନା କରିବାକୁ ପଡ଼ିବ। ସମାନ ପାନ୍ ସହିତ ସମସ୍ତ ବ୍ୟବସାୟର କାରବାରକୁ ଏଇଥିପାଇଁ କାରବାର ହିସାବ କରିବାକୁ ଯୋଡ଼ିବାକୁ ପଡ଼ିବ। ଏହା ହେଉଛି କମ୍ପୋଜିସନ୍ ସ୍କିମ୍ର ଉଦ୍ଦେଶ୍ୟ। ଏହା ନିମ୍ନ ବର୍ଗରେ ପଡ଼ୁଥିବା ସମସ୍ତ ବାହ୍ୟ ଯୋଗାଣର ମୂଲ୍ୟର ସମଷ୍ଟି ଅଟେ: ଟିକସଯୋଗ୍ୟ ଯୋଗାଣ, ଛାଡ଼ ଯୋଗାଣ, କିନ୍ତୁ ଆଭ୍ୟନ୍ତରୀଣ ଯୋଗାଣର ମୂଲ୍ୟ ଯେଉଁଥିରେ ରିଭର୍ସ ଚାର୍ଜ ଆଧାରରେ ଜଣେ ବ୍ୟକ୍ତିଙ୍କ ଦ୍ୱାରା ଟିକସ ପ୍ରଦାନ କରାଯାଏ ଏବଂ ଜିଏସ୍ଟି ଆଇନ ଅନୁଯାୟୀ ପ୍ରଦାନ କରାଯାଇଥିବା ସେସ୍ ସହିତ ଟିକସ ପ୍ରଦାନ କରାଯାଏ। ଛାଡ଼ ରହିଥିବା ସେବା ଯୋଗାଣର ମୂଲ୍ୟ, ଜମା, ଋଣ କିମ୍ବା ବିସ୍ତାର କରିବା ଦ୍ୱାରା ପ୍ରଦାନ କରାଯାଇଥିବା କିମ୍ବା ରିହାତି ହାରର ସୁଧ ବିଚାରକୁ ଉପସ୍ଥାପିତ କରିବା ପର୍ଯ୍ୟନ୍ତ କରାଯାଇଥିଲା। ଏହି ଯୋଜନା ବାଛିବା ପାଇଁ ଜିଏସ୍ଟି ନିୟମ ଅନୁଯାୟୀ ପଞ୍ଜୀକରଣ ବାଧ୍ୟତାମୂଳକ ଅଟେ। ଏକ ନୂତନ ଜିଏସ୍ଟି ପଞ୍ଜୀକରଣ ଆବେଦନକାରୀ ଆବଶ୍ୟକୀୟ ସୂଚନା ପ୍ରଦାନ କରି ଏହି ଯୋଜନା ପାଇଁ ଚୟନ କରିପାରିବେ, ଫର୍ମ ଜିଏସ୍ଟି ଆର୍ଇଜି 01ର ପାର୍ଟ ବି। ଯେକୌଣସି ପଞ୍ଜୀକୃତ ବ୍ୟକ୍ତି ଯିଏ କମ୍ପୋଜିସନ୍ ଲେଭି ଚୟନ କରିବାକୁ ଚାହୁଁଥିବେ, ତାଙ୍କୁ ଜିଏସ୍ଟି ସିଏମ୍ପି 02 ଫାଇଲ୍ କରିବାକୁ ପଡ଼ିବ। ଜିଏସ୍ଟି ପୋର୍ଟାଲରେ ଲଗ୍ଇନ୍ କରି ଏହା ଅନଲାଇନରେ କରାଯାଇପାରିବ। ଆର୍ଥିକ ବର୍ଷ ଆରମ୍ଭ ପୂର୍ବରୁ ଏହା ଦିଆଯିବା ଉଚିତ। ଏହି ଯୋଜନା ପାଇଁ ଥରେ ଦାଖଲ ହୋଇଥିବା ଇଣ୍ଟିମେସନ୍ ବୈଧ ରହିବ, ଯେପର୍ଯ୍ୟନ୍ତ ଟିକସଦାତା ଜିଏସ୍ଟି ଅଧୀନରେ କମ୍ପୋଜିସନ୍ ସ୍କିମ୍ ପାଇଁ ଯୋଗ୍ୟ ଅଟନ୍ତି। ଜଣେ କମ୍ପୋଜିସନ୍ କରଦାତା ସାମଗ୍ରୀର ମୋଟ ମୂଲ୍ୟ ଉପରେ ଏକ ବିଶେଷ ହାରରେ ଟିକସ ଦେବା ଆବଶ୍ୟକ: ଟର୍ଣ୍ଣଓଭରର 1% ହାରରେ 0.5% ସିଜିଏସ୍ଟି ଏବଂ 0.5% ଏସ୍ଜିଏସ୍ଟି କିମ୍ବା ୟୁଟିଜିଏସ୍ଟି ଟିକସ ପ୍ରଦାନ କରାଯାଏ। ସିଡ୍ୟୁଲ୍ 2ର ପାରା 6ର ଧାରା ଖରେ ଉଲ୍ଲେଖିତ ସାମଗ୍ରୀ ତିଆରିରେ ନିୟୋଜିତ ଜଣେ ଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ସିଜିଏସ୍ଟି ଆକ୍ଟ ଲାଇକ୍ ରେଷ୍ଟୁରାଣ୍ଟ ସେବା ପ୍ରଦାନକାରୀ ବାର୍ଷିକ ଏଗ୍ରିଗେଟ୍ ଟର୍ଣ୍ଣଓଭରର 5% ହାରରେ 2.5% ସିଜିଏସ୍ଟି ଏବଂ 2.5% ଏସ୍ଜିଏସ୍ଟି କିମ୍ବା ୟୁଟିଜିଏସ୍ଟି ଟିକସ ପ୍ରଦାନ କରାଯାଏ। ଜଣେ ଯୋଗ୍ୟ ଯୋଗାଣକାରୀ ଯଥା ବ୍ୟବସାୟୀଙ୍କ ପାଇଁ ବାର୍ଷିକ ହାର 1%, ମାନେ 0.5% ସିଜିଏସ୍ଟି ଏବଂ 0.5% ଏସ୍ଜିଏସ୍ଟି କିମ୍ବା ୟୁଟିଜିଏସ୍ଟିରେ ଟ୍ୟାକ୍ସ ପ୍ରଦାନ କରନ୍ତୁ। ଏଗ୍ରିଗେଟ୍ ଟର୍ଣ୍ଣଓଭରର ଦେୟ ଅଟେ। ଏହି ଯୋଜନା ଏକ ଯୋଗ୍ୟ ସେବା ପ୍ରଦାନକାରୀଙ୍କ ପାଇଁ ମଧ୍ୟ ଉପଲବ୍ଧ, ଯେଉଁଠାରେ ବାର୍ଷିକ ଏଗ୍ରିଗେଟ୍ କାରବାରର 6% ହାରରେ 3% ସିଜିଏସ୍ଟି ଏବଂ 3% ଏସ୍ଜିଏସ୍ଟି କିମ୍ବା ୟୁଟିଜିଏସ୍ଟି ଟିକସ ଦେୟ ପ୍ରଦାନ କରାଯାଏ। କମ୍ପୋଜିସନ୍ ସ୍କିମ୍ ଅଧୀନରେ ଟିକସ ଦାୟିତ୍ୱ ତ୍ରୟମାସିକ ଭିତ୍ତିରେ ଚାଲାଣ ସିଏମ୍ପି 08 ସମ୍ପୃକ୍ତ ତ୍ରୟମାସିକ ପରେ ମାସର 18 ତାରିଖ ସୁଦ୍ଧା ପ୍ରଦାନ କରାଯିବା ଆବଶ୍ୟକ। ଏଠାରେ କିଛି ସର୍ତ୍ତ ଅଛି, ଯାହାକୁ କମ୍ପୋଜିସନ୍ ସ୍କିମ୍ ଚୟନ କରୁଥିବା ବ୍ୟକ୍ତିଙ୍କ ଦ୍ୱାରା ପାଳନ କରିବାକୁ ପଡ଼ିବ। ଏହି ଯୋଜନା ପାଇଁ ଚୟନ କରୁଥିବା ଜଣେ ଟିକସଯୋଗ୍ୟ ବ୍ୟକ୍ତିଙ୍କୁ ଏକ ବିଲ୍ ପ୍ରଦାନ କରିବାକୁ ପଡ଼ିବ, କାରଣ ସେ ଜିଏସ୍ଟି ଅଧୀନରେ ଟ୍ୟାକ୍ସ ଯୋଗ୍ୟ ଇନଭଏସ୍ ପ୍ରଦାନ କରିବାକୁ ଯୋଗ୍ୟ ନୁହନ୍ତି। ତାଙ୍କୁ କମ୍ପୋଜିସନ୍ କରଯୋଗ୍ୟ ବ୍ୟକ୍ତି ଟିକସ ସଂଗ୍ରହ କରିବାକୁ ଯୋଗ୍ୟ ନୁହେଁ ଶବ୍ଦଗୁଡ଼ିକ ଉଲ୍ଲେଖ କରିବାକୁ ପଡ଼ିବ, ଯୋଗାଣ ତାଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ପ୍ରତ୍ୟେକ ଯୋଗାଣ ବିଲ୍ ଉପରେ। ଏହିପରି ଟିକସଯୋଗ୍ୟ ବ୍ୟକ୍ତି କ୍ରୟ ଉପରେ ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ଦାବି କରିବାକୁ ଯୋଗ୍ୟ ନୁହନ୍ତି। ତାଙ୍କୁ ପ୍ରତ୍ୟେକ ନୋଟିସ୍ ବୋର୍ଡରେ କମ୍ପୋଜିସନ୍ କରଯୋଗ୍ୟ ବ୍ୟକ୍ତି ଶବ୍ଦ ଉଲ୍ଲେଖ କରିବା ଆବଶ୍ୟକ। ସାଇନ୍ ବୋର୍ଡ ତାଙ୍କର ପ୍ରତ୍ୟେକ ବ୍ୟବସାୟ ସ୍ଥାନରେ ପ୍ରମୁଖ ସ୍ଥାନରେ ପ୍ରଦର୍ଶିତ ହୋଇଥିବ। କେତେକ କଟକଣା ମଧ୍ୟ କମ୍ପୋଜିସନ୍ କରଦାତାମାନଙ୍କ ଦ୍ୱାରା ପାଳନ କରାଯିବା ଆବଶ୍ୟକ। ସେ କୌଣସି ଆନ୍ତଃରାଜ୍ୟ ସାମଗ୍ରୀ କିମ୍ବା ସେବା ଯୋଗାଣ କରିପାରିବେ ନାହିଁ। ସେ କାଜୁଆଲ୍ ଟ୍ୟାକ୍ସ ଯୋଗ୍ୟ ବ୍ୟକ୍ତି କିମ୍ବା ଅଣ ଆବାସିକ ଟିକସଯୋଗ୍ୟ ବ୍ୟକ୍ତି ହୋଇପାରିବେ ନାହିଁ। ଏହା ମନେ ରଖିବାକୁ ହେବ ଯେ ସିଜିଏସ୍ଟି ଅଧିନିୟମ 2017ର 1 ଅକ୍ଟୋବର 2023ରୁ ଧାରା 10ରେ ସଂଶୋଧନ କରାଯାଇଛି ଏବଂ ବର୍ତ୍ତମାନ ଇ କମର୍ସ ଅପରେଟର୍ସ ମାଧ୍ୟମରେ ସାମଗ୍ରୀ ଯୋଗାଉଥିବା ବ୍ୟବସାୟୀମାନେ ମଧ୍ୟ ଅନ୍ୟ ସର୍ତ୍ତ ପୂରଣ ହେଲେ କମ୍ପୋଜିସନ୍ ସ୍କିମ୍ ଚୟନ କରିପାରିବେ। ଯେଉଁ ବ୍ୟକ୍ତିଙ୍କର ଏଗ୍ରିଗେଟ୍ କରିବାର ନିର୍ଦ୍ଦିଷ୍ଟ ଯୋଗ୍ୟତା ସୀମା ଅତିକ୍ରମ କରେ କିମ୍ବା ଯଦି ସେ ଏହି ସ୍କିମ୍କୁ ଭୁଲ ଭାବରେ ଚୟନ କରିଥାନ୍ତି, ସେହି ଦିନଠାରୁ 7 ଦିନ ମଧ୍ୟରେ ଫର୍ମ ଜିଏସ୍ଟି ସିଏମ୍ପି 04ରେ ଏହି ଯୋଜନାରୁ ପ୍ରତ୍ୟାହାର ପାଇଁ ଏକ ଇଣ୍ଟିମେସନ୍ ଦାଖଲ କରି କମ୍ପୋଜିସନ୍ ଲେଭି ସ୍କିମ୍କୁ ବାଦ୍ ଦେବାକୁ ପଡ଼ିବ, ଯେଉଁ ଦିନଠାରୁ ଧାର୍ଯ୍ୟ ସୀମା ଅତିକ୍ରମ କରାଯାଇଛି। ଏହି ଯୋଜନାରୁ ବାଦ୍ ପଡ଼ିବା ପରେ ଜଣେ ସାଧାରଣ ଟିକସଦାତାଙ୍କ ପରି ତାଙ୍କୁ ଟିକସ ଦେବାକୁ ପଡ଼ିବ। ପ୍ରତ୍ୟେକ ଟିକସଯୋଗ୍ୟ ଯୋଗାଣ ପାଇଁ ଟିକସ ଇନଭଏସ୍ ଜାରି କରନ୍ତୁ ଏବଂ ଏହା ପରେ ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ପାଇଁ ଯୋଗ୍ୟ ହେବେ।